चारिमास पूर्व तो मैंने वीडियो लगे तमे आपण टिके माने स्पेयर करिवे तंगु नींद लागलन 3:30 जेतु होलानी तो से हाई मारचोनी मझे मझे रे तो इग्नोर करंतु हेलो फ्रेंड्स, जय जगन्नाथ, वेलकम टू ओडिया एनआरआई ब्लॉगर ऑरोमिका। तो अपन माने जो माने भी मो ब्लॉग देखु चंती, प्लीज गोटे लाइक कर देबे वीडियो को। जते अपन लाइक करबे सते हमर चैनल ग्रो करबो आ हमको वीडियो बनिया को आउ भी मजा लगियो। मो अपन को टाइम कह दो छी, टाइम हो छी 3:30। हमें दिन सारा वीडियो कर पानो काहे कि ना लियो सोनी बिल्कुल भी सोनी आ लियो को संभाले संभाले मत बिल्कुल टाइम ही होनी बहुत कष्ट पड़े वीडियो बनवा को बट बहुत किसी सेयर करने को रोचे भल भी लगुच वीडियो नदे भी हमको भल लगुन फोन में तो हम मैंने जमती सेमती टाइम काढ़ी ए भाविली कि लियो सोई राति तो मो वीडियो बनने फेर से सका उठब ताम लगे अन्म दिन सारा रोज तो आमको टाइम मिलूनी एमती बसिकी कथापी डायरेक्ट फेस टू फेस माने रेसिपी वगैरह तो मुझे बनई दूँ कि वीडियो कर दूँ कि बस की कथापे आमको बिल्कुल भी टाइम होनी तो चलते आज मुझे गोटे बहुत इम्पोर्टेन्ट टॉपिक रे कथा है जोटा कि मुझे से टॉपिक मुझे भाव नी मुझे से टॉपिक कथी किंतु मुझे कथा है आप टाइटल रु तो जा ही देते टॉपिकटा कौन कि तथापि तो चल तो स्टार्ट करवा तो स्टार्ट करुच्ची जोबले प्रेगनेंसी टाइम कथा आज आम हाबक जाऊ अरविंद को कही नहीं एक्चुअली आम कौ कथ हम तो मुझे आपको स्टार्टिंग सब आपने भावते हैं लाइफ एत इजी से भल आम मैंने एंजय करूँ समस्त लाइफ में कष्ट दुख थाए आम भी बहुत कष्ट दुख थ्रु आसीचु बहुत डिफिकल्टीज लाइफ में बहुत प्रॉब्लम किंतु से सब को फेस करके पार करके बस जनकर साथ थी दरकार होंगे ना एक दूसरे का साथ है तो चल रहा है तो मुझे कहीदे लियो फिफ्थ मंथ पेटर थिला तो मु फर्स्ट प्लान कली यूएस आसिया को तार 3-4 मास पूर्व टिकेट ही जाता ना तर 3-4 मास पूर्व टिकेट हो जाता आसवर कि जानते कि प्रेगनेंसी टाइम 3rd month ना आप ट्रावेल करें तो मत 3rd month जाके मना कराई ट्रावेल करने को मानने आम तो मैंने से स्टोरी भी बहुत अजीब अरविंद जो दिन जस्ट आसवाक जाऊँगी यूएस से दिन जना पड़ा कि लियो पेटर अच्छे हाँ कि नहीं से दिन मैंने प्रेगनेंसी पॉजिटिव आसला आउ पॉजिटिव आसला पर तो अरविंद आसी था यूएस कि फ्लाइट मिस आसी आम जाइ एयरपोर्ट जाके भी पहुँचीचु कि अरविंद भूली जाइए निज लैपटॉप बैग पासपोर्ट वीजा सब भूलिकी पड़ी तो आम घर पाखु एयरपोर्ट में बैंगलोर में थी तो घर पाखु आम एयरपोर्ट अलमोस्ट 2 घंटा रास्ता ना ट्राफिक वाफिक मिसिक 2.5 घंटा लगे से पासपोर्ट वासपोर्ट सब भूलिक आई से बहुत ट्राफिक था मानने 9:00 फ्लाइट थी बोधे 9:10 फ्लाइट थी पहुँचो पहुँचो ही आमको वापस आसिक फेर बैग नहीं जीवार मन पड़ा कि देखला बैग ना तो ड्राइवर को कहलु चलो वापस चलो बहुत कष्ट रे हमको कैब भी मिलतला ना असद ना कैब भी मिलो नथला फिर भी हमने से ड्राइवर को कहलु एक्स्ट्रा पैसा दो फिर कहलु तो मैं हमको जल्दी पहुंचाओ और फिर नहीं कि वापस आसो बट इतने ट्रैफिक थला से ड्राइवर इतने शॉर्टकट मारले इतने जल्दी आसला कौन बहुत ट्राई कला किंतु हमें पहुंचो पहुंचो ही 9:00 गला तो फ्लाइट मिस लखे टंका पानी रे पानी रे लखे टंका एपटे गलो फिर आउरी टिकट कलु डबल दाम देकी
କିନ୍ତୁ ମୋ ପାଇଁ ଭଲ ହେଇଗଲା ଅରବିନ୍ଦ ଆଉ 5-7 days ମୋ ପାଖରେ ରହିଗଲେ ତ ଆମେ ଡକ୍ଟର ଦେଖେଇଲୁ ସେଇ ଟାଇମ୍ରେ ଚେକ୍ କରିଦେଲୁ ଡକ୍ଟର ଦେଖେଇଲେ ମୋର ରେଗୁଲାର ଚେକ୍ଅପ୍ ଷ୍ଟାର୍ଟ ହେଇଗଲା ତ ସେଇଟା ଭଲ ହେଲା ତାପରେ ଅରବିନ୍ଦ ପଳେଇ ଆସିଲେ ୟୁଏସ୍ ମୁଁ ଆଉ ମୋ ମମି ସବୁବେଳେ ଖାତା ବହି ଧରିକିରି ଫାଇଲ୍ସ ଫାଇଲ୍ସ ଧରିକି ଦୌଡ଼ୁଥାଉ ହସ୍ପିଟାଲ ଫେରେ ମଝିରେ ଫେରେ ଗୋଟେ ହସ୍ପିଟାଲରେ ଦେଖାଉଥିଲୁ ସେ ହସ୍ପିଟାଲରେ ଏତେ ସାଟିସ୍ଫାଏ ଲାଗିଲାନି ତ ନେକ୍ସଟ ହସ୍ପିଟାଲ ଫେରେ ଦେଖିଲୁ ତ ସେଇ ଟାଇମ୍ରେ କ'ଣ ହେଲା ନା ବହୁତ ପ୍ରୋବ୍ଲେମ୍ ହେଇଗଲା ମୋ ମାଆର ଦେହ ବହୁତ ଖରାପ ହେଇଯାଇଥିଲା ଆକ୍ଚୁଆଲି ମୁଁ ଯଦି ଷ୍ଟାର୍ଟିଂରେ ଷ୍ଟୋରି କହେ ତ ଷ୍ଟାର୍ଟିଂ ଆମେ ଯାଇଥିଲୁ ଗୋଆ ଅରବିନ୍ଦ 1.5 ବର୍ଷ ପରେ ଯେତେବେଳେ ୟୁଏସ୍ରୁ ଇଣ୍ଡିଆ ଗଲେ ଆମେ ଫାର୍ଷ୍ଟ ଗଲୁ ଗୋଆ ତ ଗୋଆରେ ମୁଁ ଫୋନ୍ ଲଗାଉଥିଲି ଏମିତି କାହା କାହାକୁ ଭୁଲରେ ଫୋନ୍ ଲଗାଉଥିଲି ତ ମୋ ମାଆ ପାଖକୁ ଲାଗିଯାଇଥିଲା ଫୋନ୍ ଜେଜେମା ପାଖକୁ ତ ମୁଁ ମା ମୋତେ ଫୋନ୍ କଲା ଟୋନ୍ ବହୁତ ଅଜିବ ସବୁ ହେଲା ତ ମୁଁ କହିଲି କ'ଣ ହେଲା ତୋର ତୋ ପାଖକୁ ଫୋନ୍ ଲାଗିଗଲା କି ନା ହଁ ମୋ ପାଖକୁ ଫୋନ୍ ଲାଗିଗଲା ମୋ ଦେହ ଭଲ ନାହିଁ ଆଉ ମୁଁ ମରିଯିବି ତ ଦେଖିପାରିବିନି କହିଲି ହେ ବେକାରିଆ କଥା କହୁଛୁ ରଖ ଫୋନ୍ ଏମିତି କିଛି ବି ହେବନି ତୁ ସବୁବେଳେ ଗୋଟେ ସେମିତି କହୁଛୁ କିନ୍ତୁ ସେଇଟା ମୋର ତା ସାଙ୍ଗରେ ଲାଷ୍ଟ କଥାବାର୍ତ୍ତା ଥିଲା କାହିଁକିନା ତାପରେ ଆମେ ଗୋଆରୁ ଫେରିଲୁ ଗୋଆରୁ ଫେରିଲା ପରେ ବାବା ଆମେ ଯେମିତି ଆସିକି ମାନେ ଘରେ ଏଣ୍ଟର କରୁଛୁ ବାବା ବହୁତ ଟେନସନ୍ରେ ବସିଥିଲେ ତ ଆମକୁ କହିଲୁ ବାବା କ'ଣ ଟେନସନ୍ରେ କ'ଣ ବସିଛୁ ବାବା ବି ସେଦିନ ଦିଲ୍ଲୀରୁ ଆସିକି ମାନେ ବାଙ୍ଗାଲୋର ପହଞ୍ଚିଥିଲେ ନା ଆଉ ସାଙ୍ଗେ ସାଙ୍ଗେ ବାବା ଟିକେଟ୍ ବି କଟେଇ ସାରିଥିଲେ ଓଡ଼ିଶା ଯିବାକୁ କାହିଁକିନା ମାଆ ଦେହ ବହୁତ ସିରିୟସ୍ ହେଇଯାଇଥିଲା ମାନେ ମୋତେ ଏତେ ଖରାପ ଲାଗିଲା ଏତେ ଷ୍ଟ୍ରେସ୍ଫୁଲ୍ ମାଆକୁ ମୁଁ ଏତେ ଭଲ ପାଏ ବହୁତ ଷ୍ଟ୍ରେସ୍ଫୁଲ୍ ଗଲା ତାପରେ ମାନେ ମୁଁ ବି ମାଆକୁ ଦେଖିବାକୁ ଯାଇପାରୁନଥିଲି କାହିଁକିନା ସେ ତ ନାଇଁ ତାପରେ ପରେ ଆମକୁ ଜଣାପଡ଼ିଲା କି ମୁଁ ପ୍ରେଗନେଣ୍ଟ ଅଛି କିନ୍ତୁ ମାନେ ଯେହେତୁ 3 months ଯାଏଁକେ ଡକ୍ଟର ମୋତେ ମନା କରିଦିଅନ୍ତୁ ତୁ ଟ୍ରାଭେଲ୍ କରିପାରିବୁନୁ ତ ମୁଁ ମାଆକୁ ଦେଖିବାକୁ ଯାଇପାରିଲିନି ମାଆ ହସ୍ପିଟାଲରେ ଏମିତି ଆରାଉଣ୍ଡ 2 months ଆଡ଼େ ରହିଲା ହସ୍ପିଟାଲରେ ତାପରେ ସେଇ ଟାଇମ୍ରେ ହିଁ ମାଆର ଡେଥ୍ ହେଇଗଲା ସେଇଟା ଏତେ ଗୋଟେ ମୋ ପାଇଁ ଷ୍ଟ୍ରେସ୍ଫୁଲ୍ ଟାଇମ୍ ଥିଲା ମୁଁ ଏତେ ମାନେ ମାନେ କାନ୍ଦି କାନ୍ଦିକି ମୋ ଦିନ ଯାଇଛି ମୋତେ ସମସ୍ତେ ବୁଝାନ୍ତି କି କାନ୍ଦିନି କରିନି ସେ କରିନି ତାପରେ ମାଆ ମରିଲା ପରେ ତାପରେ ସେ ଗୋଟେ ଷ୍ଟ୍ରେସ୍ରେ ଗଲା ଟାଇମ୍ ତାପରେ ଜେଜ ଆମ ପାଖକୁ ପଳେଇ ଆସିଲେ ଜେଜ ବହୁତ ଆମେ ଏନ୍ଜୟ କଲୁ ତାପରେ ମାନେ ଏଇସବୁ ଜିନିଷକୁ ବାହାରିକି ଜେଜଙ୍କ ମାଇଣ୍ଡଟାକୁ ବି ଟିକେ ଫ୍ରେଶ୍ କରିବାକୁ ବହୁତ ଏନ୍ଜୟ କଲୁ ବୁଲାବୁଲି କଲୁ ମଜା କଲୁ ତାପରେ ମୁଁ ପଳେଇ ଆସିଲି ମାସେ ଜେଜଙ୍କ ମାସେ 2 months ଜେଜଙ୍କ ପାଖରେ ରହିକି ବାଙ୍ଗାଲୋରରେ ଜେଜ ହେରିକା ସମସ୍ତେ ବାଙ୍ଗାଲୋରରେ ଥିଲେ ମୋ ଭାଇର ବି ଜବ୍ ହେଇଯାଇଥିଲା ବାଙ୍ଗାଲୋରରେ ତ ମୋ ଭାଇ ବି ବାଙ୍ଗାଲୋରରେ ଥିଲା ତ ମୁଁ ପଳେଇ ଆସିଲି ୟୁଏସ୍ ଆସିଲି ତ ଏକଲା ୟୁଏସ୍ ଆସିଲି ଏକଲା ଆସିଲି ମୋ ସାଙ୍ଗରେ ଜଣେ ମାଇଁ ଆସିଲେ ମୋର ମାଇଁ ହେବେ ତାଙ୍କ ଝିଅ ବି ୟୁଏସ୍ରେ ରୁହନ୍ତି ମୋ କଜିନ୍ ସେ ବି ୟୁଏସ୍ରେ ରୁହନ୍ତି ତ ସିଏ ଆକ୍ଚୁଆଲି ମାନେ ବହୁତ ବଡ଼ ଗୋଟେ ମାନେ ଇନ୍ସପିରେସନ୍ ଥିଲେ ସେ ବି ଏଇ ଟାଇମ୍ରେ ହିଁ ୟୁଏସ୍ ଆସିଥିଲେ ତ ସେ ମୋତେ କହିଲେ କି ମାନେ ଏଇଟା ତ ତୁ ଡରିବା କିଛି ଦରକାର ନାହିଁ ପ୍ରେଗନେନ୍ସି ଇଜ୍ ନଟ୍ ଏ ଡିଜିଜ୍ ତ ତୁ ଷ୍ଟ୍ରଙ୍ଗ୍ ରହ ମୁଁ ବି ଆସିକି ଏମିତି ଷ୍ଟ୍ରଗଲ୍ କରିଥିଲି ମୁଁ ବି ଟ୍ରାଭେଲ୍ କରିକି ଆସିଥିଲି କ'ଣ କିଛି ହେବନି ତ ସେଇଟା ଗୋଟେ ବହୁତ ବଡ଼ ମେଣ୍ଟାଲ୍ ବୁଷ୍ଟ ମିଳିଲା କି ହଁ ଏକଲା ଥିଲେ କ'ଣ ହେଇଗଲା ସିଏ ବି ତ ଏକଲା ରହିକି କରିଛନ୍ତି ତ ମୁଁ କାହିଁକି କରିପାରିବିନି ତ ଟଚ୍ ୱୁଡ୍ ମାନେ ମୋର ମାନେ ଫିଜିକାଲ୍ ପ୍ରୋବ୍ଲେମ୍ କିଛି ବି ହେଇନି ପ୍ରେଗନେନ୍ସି ଟାଇମ୍ରେ ଇଭେନ୍ ଲାଷ୍ଟ ଡେ ଅଫ୍ ପ୍ରେଗନେନ୍ସି ଯାଇକି ଆମେ ରୋଷେଇ କରିକି ଖାଇକି ବୁଲାବୁଲି କରିକି ସବୁ କହିକି ଆମେ ହସ୍ପିଟାଲ ବି ଯାଇଛୁ ପୁରା ମାନେ ସେମିତି ପୁରା ମସ୍ତ ରହିକି ଏମିତି କେହି ଜାଣିବି ପାରିବେନି କି ମାନେ କି କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ ମାନେ ଡେଲିଭରି ହେବ କି ଏ ଡେଟ୍ ଆସିଗଲାଣି ଆଜି ହେବ ଏମିତି ନାହିଁ ପୁରା ମାନେ ପ୍ରପର୍ ଖାଇବା ରୋଷେଇବାସ ସବୁ ପ୍ରପର୍ ଏମିତି ମାନେ ଗୋଟେ ଥର ମୋର ମୁଣ୍ଡ ବିନ୍ଧା ବି ହେଇନି ପ୍ରେଗନେନ୍ସି ଟାଇମ୍ରେ ବାନ୍ତି ବାନ୍ତି ତ ଦୂରର କଥା କେବେ ବି କିଛି ହେଇନି ଟଚ୍ ୱୁଡ୍ କିନ୍ତୁ ଆପଣ ମାନେ ଜାଣିଥିବେ କିଛି ମାନେ ଲାଇଫ୍ରେ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ କି ମାନେ ଗୋଡ଼ ଟାଣନ୍ତି ବହୁତ ସାରା ଲୋକ ଥାନ୍ତି ସେତେବେଳେ ବହୁତ ଲୋକ ଏମିତି ଇଆଡ଼ୁ ସିଆଡ଼ୁ ଅନୱାଣ୍ଟେଡ୍ ଗେଷ୍ଟ ସେମାନେ ଆସିକି ବହୁତ ଟେନସନ୍ ଦେଉଥିଲେ ଫାଲତୁଗା କିଆ ହେଇଯିବ ସେଇଆ ହେଇଯିବ ଡରୁଥିଲେ ଫାଲତୁଗା ହଁ କି ନାହିଁ ଫୋନ୍ କରିକରି ବଟ୍ ମୋର ଗୋଟେ ନେଚର୍ ଅଛି କି ମୁଁ ମାନେ ନେଗେଟିଭ୍ ଜିନିଷକୁ ମାନେ ମୁଣ୍ଡକୁ ନିଏନି ପଜିଟିଭ୍ଟା ଯେତିକି ମୁଁ ମାନେ ସିରିୟସ୍ଲି ନିଏ ନେଗେଟିଭ୍ଟା ସେତିକି ସିରିୟସ୍ଲି ନିଏନି ତ ଏମିତି କିଛିଟା ଲୋକ ଥିଲେ ଆମ ଲାଇଫ୍ରେ ବି ଥିଲେ ଯେ କି ମାନେ ଭଲ ଚାହିଁବେନି ଖରାପ ଚାହିଁବେ ତୁମର ତ ସବୁବେଳେ ଏବେଆ ଟାଇମ୍ରେ ଯେତେବେଳେ କି ମୁଁ ଅଲରେଡ଼ି ଷ୍ଟ୍ରେସ୍ଫୁଲ୍ ଅଛି ମୋ ମାଆର ଡେଥ୍ ହେଇଛି ସେଇ ଭିତରେ ତାପରେ ସେଇ ଟାଇମ୍ରେ ବି ଆମକୁ ବହୁତ କିଛି ଏପଟ ସେପଟ ଜିନିଷ କି ଛୁଆର ଏ ହେଇଯିବ ସେ ହେଇଯିବ ସେମିତି ହେବ ଏମିତି ହେବ ସେଇ ଷ୍ଟ୍ରେସ୍ରେ ବି ମୁଁ କାନ୍ଦେ ମନ ଦୁଃଖ କରେ କିନ୍ତୁ ଅରବିନ୍ଦ ବି ମୋତେ ସେଇ ଟାଇମ୍ରେ ବହୁତ ବୁଝାନ୍ତି ଆଉ ଘରୁ ମମି ବାବା ବହୁତ ଅଧିକ ବୁଝାନ୍ତି ଆଉ ମେ ବି ମମି ବାବାଙ୍କର ବି ବହୁତ ଭଲ କର୍ମ ଅଛି ବହୁତ ଭଲ କର୍ମର ଫଳ କି ଆମର ମୋର ସ୍ପେଶାଲି ମୋର ଅରବିନ୍ଦର ଆମର ବାହାର ଜାଗାରେ ଆସିକି ବି ଏଇଭଳିଆ ଜାଗାରେ ଆସିକି ବି
ଏବେ ଆମର କେବେ କିଛି ପ୍ରୋବ୍ଲେମ୍ ହେଇନି ଆଉ ଘରର ଯିଏ ଓନର୍ ଥିଲେ ସେ ବହୁତ ସପୋର୍ଟ କରୁଛନ୍ତି ବହୁତ ହେଲ୍ପ କରୁଛନ୍ତି ପୁରା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାକେ ମାନେ ଆମକୁ କେବେ ଫିଲ୍ ହେବାକୁ ଦେଇନାହାନ୍ତି କି ଆମେ ଘରୁ ବାହାରକୁ ଆସିକି ଅଛୁ ଜବକି ସେମାନେ ଇଣ୍ଡିଆନ୍ ବି ନଥିଲେ ସେ ଅଲଗା କଣ୍ଟ୍ରିର ଥିଲେ ଫିର୍ ବି ମାନେ ପୁରା କନେକ୍ଟେଡ୍ ହେଇକି ଆମକୁ ସବୁ ଜିନିଷରେ ଗାଇଡ଼ କରୁଛନ୍ତି ତାପରେ ଦେନ୍ ସେଇଟା ଗଲା ହସ ଖୁସିରେ ଦିନ ଚାଲିଥିଲା ଦିନ ଚାଲିଥିଲା ତାପରେ ଫିର୍ କ'ଣ ହେଲା ମୁଁ ଆସିବାର 25 ମାସକରେ ଶୁଣିବାକୁ ମିଳିଲା କି ମାନେ କ'ଣ 7 ଜୁନ୍ ମୋର ଆନିଭର୍ସରୀ ତ ମୁଁ ପୁରା ଖୁସିରେ ଆନିଭର୍ସରୀ ମୋତେ ୱିଶ୍ କରିନାହାନ୍ତି କରିକି ମୁଁ ପୁରା ରାଗିକି ଥିଲି ସମସ୍ତଙ୍କୁ କି କେହି ମୋ ଆନିଭର୍ସରୀ ମନେ ରଖିନାହାନ୍ତି ମୋତେ ୱିଶ୍ କରିନାହାନ୍ତି ତ ସକାଳୁ ସକାଳୁ ଉଠିଲା ବେଳକୁ ଭୋର ରାତି 3:00-4:00 ଫୋନ୍ ଆସିଲା ମୋ ଭାଇର ତ ମୋ ଭାଇ ଫୋନ୍ କଲା ଅରବିନ୍ଦକୁ ଅରବିନ୍ଦ ଲାଉଡ୍ ସ୍ପିକର୍ରେ ଥାଏ ତ ମୋ ଭାଇ କହୁଛି କି ଦେଇ ପାଖରେ ବସିଛି ତମେ ସେ ତ ମୋ ଭାଇ କହିଲା ଅରବିନ୍ଦକୁ କି ଦେଇ ପାଖରେ ବସିଛି ଦେଇ ଯଦି ପାଖରେ ବସିଛି ତମେ ଟିକେ ଦୂର ଆଜିର ବ୍ଲଗ୍ରେ ମୁଁ ବାସ୍ ଏତିକି ଦେଖାଉଛି ନହେଲେ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା ବାକି ସବୁ ମୁଁ କାଲିର ବ୍ଲଗ୍ରେ ଦେଖାଇବି ତ ଆଜି ଚାଲନ୍ତୁ ଆଜିର ରେସିପିଟା ଦେଖିବା ଆଉ ଆଗକୁ ବଢ଼ିବା ତ କାଲିର ବ୍ଲଗ୍ରେ ୱେଟ୍ କରିବେ ନିଶ୍ଚିନ୍ତ ଦେଖିବେ ଆର ସେକେଣ୍ଡ ପାର୍ଟ ଆଉ ଏ ଭିଡ଼ିଓଟିକୁ ପ୍ଲିଜ୍ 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 ଲାଇକ୍ କରିଦେବେ ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ କେବଳ ଆପଣମାନଙ୍କ ପାଇଁ ଆପଣମାନଙ୍କ ଭଲ ପାଇବା ପାଇଁ ଆପଣମାନଙ୍କର ଲାଇକ୍ସ ପାଇଁ ପ୍ଲିଜ୍ ଲାଇକ୍ କରିଦେବେ ଲାଇକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଚ୍ୟାନେଲ୍କୁ ଗ୍ରୋ କରିବାକୁ ତ ନିଶ୍ଚିନ୍ତ ଲାଇକ୍ କରିଦେବେ ଭୁଲିବେନି ତ ଚାଲନ୍ତୁ ଆମେ ଯିବା ଆମ ରେସିପି ଆଡ଼କୁ ଆଜି ଆମେମାନେ ବନାଉଛେ ଗୋଟେ ବହୁତ ହି ଟେଷ୍ଟି ଆଉ ମଜାଦାର ଡିଶ୍ ଏଇଟା ବହୁତ ହେଲ୍ଦି ଆଉ ଆପଣଙ୍କ ଛୁଆମାନଙ୍କୁ ବି ଭଲ ଲାଗିବ ଆପଣମାନେ ବି ଖାଇପାରିବେ ଏଇଟା ଗୋଟେ ସାଇଡ଼୍ ଡିଶ୍ ହିସାବରେ ତ ଚାଲନ୍ତୁ ଆମେମାନେ ଷ୍ଟାର୍ଟ କରିବା ମୁଁ ନେଇଯାଇଛି ଗୋଟେ ଅମୃତଭଣ୍ଡା ତାକୁ ମୁଁ ଏମିତି ଚୋପା ଛଡ଼େଇଦେବି ସେଇ ପିଲର୍ରେ ହିଁ ମୁଁ ତାକୁ ପତଳା ପତଳା କରିକି କାଟିଦେବି ତ ଆପଣ ଦେଖିପାରୁଥିବେ ମୁଁ କେମିତି ପିଲର୍ ସାହାଯ୍ୟରେ ମୁଁ ତାକୁ କେମିତି ପତଳା ପତଳା କରିକି ପିଲ୍ କରିଦେଉଛି ଏମିତିରେ ଆମ ପୁରା ଅମୃତଭଣ୍ଡା କଟା ସରିଲାଣି ଏବେ ମୁଁ ଛୁରୀରେ ଆକୁ ବହୁତ ପତଳା ପତଳା ନୁଡ଼ଲ୍ସ ଭଳିଆ କାଟିଦେବି ତ ମୁଁ ଏଠି ଅମୃତଭଣ୍ଡାଟାକୁ ପୁରା କାଟି ନେଇଛି ତାକୁ ପତଳା ପତଳା ବି କାଟି ନେଇଛି ତ ମୁଁ ଏବେ ଗୋଟେ କଢ଼େଇ ବସାଇ ଦେଇଛି ଗୋଟେ ପ୍ୟାନ୍ ନେଇଯିବେ ତା ଗରମ ହେଲା ପରେ ତା ଦେହରେ ମୁଁ ତେଲ ନେଇଗଲି ତେଲ ନେଲା ପରେ ମୁଁ ଟିକିଏ ସୋରିଷ ଆଉ ଭେଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଯଦି ଆପଣଙ୍କ ପାଖରେ ଅଛି ତାକୁ ବି ପତଳା ପତଳା କରି କାଟି ନିଅନ୍ତୁ ମୋ ପାଖରେ ନଥିଲା ତ ମୁଁ ଶୁଖିଲା ଲଙ୍କା ନେଇଯାଇଛି ତ ମୁଁ ଆକୁ ସିମ୍ପଲ୍ ଛୁଙ୍କଟେ ଦେଇଦେଲି ଆକୁ ଛୁଙ୍କ ଦେଲା ପରେ ଆମେ ନେଇଯିବା ଟିକିଏ ହଳଦି ଲୁଣ ଯଦି ଆପଣଙ୍କ ପାଖରେ ହେଙ୍ଗୁ ଅଛି ଟିକିଏ ହେଙ୍ଗୁ ନେଇଯିବେ ଆଉ ଟିକିଏ ଲଙ୍କା ଗୁଣ୍ଡ ଯଦି ଲଙ୍କା ଗୁଣ୍ଡ ଆପଣ ଚାହୁଁନାହାନ୍ତି ତ ସ୍କିପ୍ କରିପାରିବେ ଦେନ୍ ଆମେ ନେଇଯିବା ଆଧରେ ସେଇ କଟା ଅମୃତଭଣ୍ଡାଟା ଏବେ ଆକୁ ଏମିତି ଭଲସେ ମିଶାଇଦେବ କିଛି ଟାଇମ୍ ପାଇଁ କିଛି ଟାଇମ୍ ମିଶାଇଲା ପରେ ତାକୁ ଜଷ୍ଟ 5-10 ମିନିଟ୍ସ ଆମେ ଆକୁ ଫ୍ରାଏ ହେବାକୁ ଦେବା ବାସ୍ ଯେମିତି ଆଧରୁ ଟିକିଏ ପାଣି ମରିଯାଉଛି ଦେନ୍ ଏଇଟା ଆମର ବନିକି ରେଡ଼ି ହୋଇଯାଉଛି ଏଇଟା ଗୋଟେ ସାଲାଡ଼ ହିସାବରେ ଆମେ ଖାଇପାରିବା ଗୋଟେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବା ବହୁତ ଟେଷ୍ଟି ଲାଗେ ଆପଣ ନିଶ୍ଚିନ୍ତ ଘରେ ଏଇଟା ବନେଇବେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସ୍ରେ ସେୟାର୍ ଲେଖିବେ ଆପଣଙ୍କୁ କେମିତି ଲାଗିଲା ତ ଆଶା କରୁଛି ଆଜିକା ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ପ୍ଲିଜ୍ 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 ଲାଇକ୍ କରିଦେବେ ଲାଇକ୍ କରିବା ବିଲକୁଲ ବି ଭୁଲିବେନି ତ ଆମେ ରହିଲୁ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ